ଜୟ ଭାରତ ମାତା। ଦିନେ ଭାରତର ଗଗନ ପବନକୁ ପ୍ରକମ୍ପିତ କରି ଆକୁମାରୀ ହିମାଚଳ ଜାଗି ଉଠିଥିଲା ଏକ ଝଞ୍ଜା, ଚିରବନ୍ଦିତା ଭାରତ ଜନନୀକୁ ବ୍ରିଟିଶ ନିଗଡ଼ରୁ ମୁକ୍ତି କରିବା ପାଇଁ। ବହୁ ବରେଣ୍ୟ ପ୍ରତିଭା ବିପ୍ଳବର ବହ୍ନି ବଳୟ ମଧ୍ୟରେ ଝାସ ଦେଇଥିଲେ। ବହୁ କଷ୍ଟ ନିର୍ଯାତନାର ପ୍ରତିଦାନରେ ସେମାନେ ଆଣିଦେଇଥିଲେ ମହାମୂଲ୍ୟ ସ୍ୱାଧୀନତା। ଭାରତ ମାଟିର କୋଣେ ଅନୁକୋଣେ ଫର ଫର ଉଡ଼େ ଜାପାନୀ ଧ୍ୱଜା। ସେମାନଙ୍କ ପ୍ରାଣ ଉତ୍ସର୍ଗ ଦାନରେ ଆମେ ଲାଭ କଲୁ ସ୍ୱାଧୀନତା। ସେମାନଙ୍କ ପ୍ରାଣ ଉତ୍ସର୍ଗ ଦାନରେ ଆମେ ଲାଭ କଲୁ ସ୍ୱାଧୀନତା। ଏହି ସ୍ୱାଧୀନତାର ଦୀର୍ଘ ଦିନ ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2021 ମସିହା ମାର୍ଚ୍ଚ ମାସରେ ଗୁଜୁରାଟର ସାବରମତୀ ଆଶ୍ରମରେ ସ୍ୱତନ୍ତ୍ର ଭାବରେ ଅମୃତ ମହୋତ୍ସବ ଆରମ୍ଭ କରିଥିଲେ। ସ୍ୱାଧୀନ ଭାରତର 75 ବର୍ଷ ପୂର୍ଣ୍ଣ ଅବସରରେ ସମଗ୍ର ଭାରତ ଏହି 75ତମ ସ୍ୱାଧୀନତାର ବର୍ଷକୁ ଆଜାଦୀ କା ଅମୃତ ମହୋତ୍ସବ ଭାବରେ ପାଳନ କରୁଛି। ବହୁ କଷ୍ଟ ଲବ୍ଧ ସ୍ୱାଧୀନତାର ମହତ୍ତ୍ୱକୁ କିପରି ଯୁବପିଢ଼ି ହୃଦୟଙ୍ଗମ କରିବେ ଏବଂ ଭାରତକୁ ପ୍ରଗତି ପଥରେ ଆଗେଇ ନେବେ, ଏବଂ କେବଳ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବା ଅନୁଷ୍ଠାନମାନଙ୍କରେ ତ୍ରିରଙ୍ଗା ପତାକା ଉଡ଼ିବା ସହିତ ଭାରତବର୍ଷର ପ୍ରତ୍ୟେକଟି ଘରେ ଘରେ ତ୍ରିରଙ୍ଗା ପତାକା ଉଡ଼ିପାରିବ, ଏହି ମହୋତ୍ସବର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଯେଉଁମାନଙ୍କର ଆଦର୍ଶ ନୀତି ଓ ଆଦର୍ଶ ବାର୍ତ୍ତା ପୃଥିବୀକୁ ଚିରଦିନ ବାଟ ଦେଖାଇ ଆସିଛି, ସେମାନଙ୍କ ଅନୁଦାନରେ ଅନୁପ୍ରାଣିତ ହେବା, ସେମାନଙ୍କର ନିସ୍ୱାର୍ଥପର ତ୍ୟାଗକୁ ପ୍ରତ୍ୟେକଟି ଜନତା ଅନୁଭବ କରିବା ଉଚିତ, ଏହି ମହୋତ୍ସବର ମୂଳ ଲକ୍ଷ୍ୟ। ଭାରତର ଗର୍ବ ଉଜ୍ଜ୍ୱଳ ସଂସ୍କୃତି ଓ ଗୌରବଶାଳୀ ଇତିହାସର ଉତ୍ସବ ହେଉଛି ଏହି ଅମୃତ ମହୋତ୍ସବ। ଆଜାଦୀ କା ଅମୃତ ମହୋତ୍ସବ। ଭାରତୀୟ ଜାତୀୟ ପତାକା ସମଗ୍ର ଦେଶ ପାଇଁ ଗର୍ବ ଓ ଗୌରବର ପ୍ରତୀକ। ବଳିଦାନ ଏବଂ ତ୍ୟାଗର ପ୍ରତ୍ୟେକ, ଶୁଦ୍ଧତା, ସତ୍ୟ, ଶାନ୍ତି, ଅହିଂସାର ପ୍ରତୀକ। ଆସନ୍ତୁ ଆମ ଦେଶର 75ତମ ସ୍ୱାଧୀନତା ଆଜାଦୀ କା ଅମୃତ ମହୋତ୍ସବକୁ ହର୍ଷ ଓ ଉଲ୍ଲାସ ଆଉ ଗର୍ବର ସହିତ ପାଳନ କରିବା। ହର୍ ଘର ତ୍ରିରଙ୍ଗା ଏହି କାର୍ଯ୍ୟକ୍ରମକୁ ସଫଳ କରିବା। ସ୍ୱାଧୀନତାର 75 ବର୍ଷ ପୂରଣ ହୋଇଛି ଆଜି, ଅମୃତ ଉତ୍ସବ କରିବା ପାଳନ ଆମେ ସବୁ ହସି ହସି। ଅମୃତ ଉତ୍ସବ କରିବା ପାଳନ ଆମେ ସବୁ ହସି ହସି। ଜୟ ହିନ୍ଦ, ଜୟ ଭାରତ ମାତା।